इलो से आटा तळे गई उपरू बेले बेले जाए हठात गाँ टका डाक पकड़े हे रे महांतीर जी हनी आंटी ना कुकुर नहीं गले मो देह गरम आ कुकुर नहीं जी मु सही पाटू छड़े आनी मो आंटी ना नहीं कौन आंटी ना इलो से जो टेकी धरे नि सही तो मुंडो गंडा करेनी आंटी ना आंटी मो मुंडो खराब करसेलुनी काई सेंट ना कोडी अछि देखिया पॉकेट अछि कोन पॉकेट भीतर तू आंटी ना पूरे देछु हां टीवी की तो पूरे देबो ना एडा अधिया कथा कहिलो बॉस ट्रक तो सब पूरे देबो ना ना एडा भूल कथा मु देखिलु तो पॉकेट टा केमे दितु ते सेतर सब पूरे देबो ना खाऊ आ कोन तो मनु खाऊ ना आ काई जा ना ओ देख तू जल्दी देखा पेल देलु गण कुकुर नहीं जाता नहीं पेल देलु गण आ बारंबार कुकुर रखुଛନ୍ତି ମୁଁ ଆଣିପାରିନି ଦାୟିତ୍ୱ ରଖ ତାକୁ ପକେଟ ଭିତରେ ପୁରା କାଇ ଏଟା କୁହୁଡ଼ି ପଡୁଛି ଏଟା କାନରେ ଦେଲେ ଭଲ ଆଉ ତତେ ହୁନା କହିଲେ ପକେଟ ଭିତରେ ପୁରା କାଇ ତୋର କଣ ଅସୁବିଧା ହଉଛି ବୁଢାଟି ହେଲୁଣି ତୋର ବୁଦ୍ଧି ସୁତି ହେଲାନି ଅନ୍ତ ବସ୍ତ୍ର କହୁଛି କଣ ଆଣ୍ଟି ମୁଁ କେହି ଜାଣିବି ଗାଁ ଟଙ୍କା ତ କହିଲେ ଆଣ୍ଟି ଆଉ ମୁଁ କେହି ଜାଣିବି ଗାଁ ଟଙ୍କା ଯାହା କହିବେ ତୁ ସେ ରେକର୍ଡ ବଜେଇବୁ ନାହିଁ ହଉ ହେଲା ହେଲା ନାନୀ ମା ଖୋଜୁଥିବେ ଘରକୁ ଯା ମୁଁ ଯିବିନି କାନ୍ଦି ଏବେ ତାର କାହାର ମନ ମିଜାଜ ଭଲ ନାହିଁ ବା ଯାଇଥିଲି ଦୁଆର ମୋର ପଳେଇଲି କାଇଁ ନାନୀ ମା ଡାକିଲାନି କି ନାନୀ ମା ତତେ ଏତେ ଭଲ ପାଏ ମୋ ନାନୀ ମା ଦେଖିଥିଲେ ଡାକିନି ଭଲ କି ଭଲ ପାଇବା କଥା ମୋ ନାନୀ ମତେ ଏତେ ଭଲ ପାଏ ଯେ ଜନ୍ମ କଲେ ମା ବି ତାକୁ ଭଲ ପାଇବନି ହେଲେ ସେ ମୁଁ ମୁହଁ ଦେଖି ଜାଣିଦବ ମୁଁ ଖାଇଛି ନା ନାହିଁ ତା ହାତରେ ଟଙ୍କା 2 ଟଙ୍କା ପଇଲେ ସିଏ ଖର୍ଚ୍ଚ କରେନି ସେ ସବୁ ମତେ ଦେଇଦିଏ ମୁଁ ତାକୁ ଖର୍ଚ୍ଚ କରିନେଲ ଗୋଟା କୁମ୍ପି କିଣିଛି ନେଇ କୁମ୍ପିରେ ରଖୁଛି ଯୋଉଦିନ ମୋ ନାନୀ ମାର ଦରକାର ହବ ନେଇ ତା ହାତରେ ଧରେଇ ଦେବି ମତେ ଅଧା ଦଉନୁ ତୁ କଣ ଆଷ୍ଟିଣା କିଣିବୁ ତତେ ମୁଁ ଅଷ୍ଟିଣାକି ମୁଁ କିଣିକି ଦେବି ତୁ କିଣିଦେବୁ ପରୁହା କରିଦେବି ହୁଣ୍ଡା ତତେ ମୁଁ ବାଡେଇବି ଖାଇ ମୁଁ ଅଷ୍ଟାଇ ଦେବି ତ କହିଲେ ଆଉ ଆଣ୍ଟିନା କିଏ କିଣିବ ଆରେ ହୁଣ୍ଡା ତୁ କେତେବେଳେ ଏଇ ଖୋଳୁ ଏ ଆମେ ମୋର ଗୋଟେ ଅର୍ଜେଣ୍ଟ ଫୋନ୍ ଆସିଥିଲା ମୁଁ ଆଜି ରାତିରେ ବାହାରକୁ ଚାଲିଯିବି ତମେ ଏବେ ଯିବ ହଁ ଆଜି ରାତିରେ ଯିବି ପୁଣି ସକାଳୁ ସକାଳୁ ଫେରିଯାଇଛି ମତେ ଭାରି ଡର ମାଡ଼ିବ ଡର କାଇଁ ମାଡ଼ିବ ହୁଣ୍ଡା ବାର ପାଖରେ ଅଛି ସେ ପାଖରେ ଶୋଇବନି ମୋ ପାଖରେ କିଏ ଶୋଇବ ହୁଣ୍ଡା ହୁଣ୍ଡା ମୋ ପାଖରେ ଶୋଇବ ଜମା ହବନି କାଇଁ ଯଦି କୁଆଡେ କିଛି ହେଇଯାଏ ଏ ତୁ ଯୋଉଟା ସନ୍ଦେହ କରୁଛୁ ହୁଣ୍ଡା ସେ ପ୍ରକାର ପିଲା ନୁହଁ ତା ନାଁ ହୁଣ୍ଡା ସେ ନିଜେ ବି ହୁଣ୍ଡା ପଞ୍ଜେ ଝିଅଙ୍କ ମଝିରେ ତାକୁ ଶୁଆଇ ଦେବୁ ଝିଅ ମାନେ ତା ଉପରେ ଗୋଡ଼ ହାତ ପକେଇବେ ତାର କିଛି ଷ୍ଟେପ୍ ନେବାର ନାହିଁ ଏ ହୁଣ୍ଡା ମୁଁ ଯାଉଛି ତୁ ରହିବୁ ବାପା ତମେ ଜମା ଜାଣିନ ଏ ହୁଣ୍ଡା ସବୁ ଜାଣିଛି ଆରେ ଏଇ ତ ତୁ ହାଉଳି ଖାଇଲୁ ଆରେ ହୁଣ୍ଡା ସେ ପ୍ରକାର ପିଲା ନୁହଁ ତମେ ଯାଅନି ପିଲାଦିନୁ ମୁଁ ତାକୁ ଜାଣିଛି ସେ କିଛି ଜାଣିନି ଚାଲୁ ତୁ ଥା ମୁଁ ଆସୁଛି କିଛି ଜାଣିନି ହୁଣ୍ଡା ହୁଣ୍ଡା ସବୁ ଜାଣିଛି କିଛି ଜାଣି ହୁଣ୍ଡା ବାପା ବାପା ମୋ କଥା ଶୁଣିଲେ ସକାଳେ ଯିବ ବାପା ପଳେଇଲେ ବାପା ଆସ ଯାଇ ସକାଳ ହବ ଏ ହନି ଚାଲ ଯିବା ଶୋଇ ଆମର ନିଦ ଭାଇ ମୁଁ ଜମା ଯିବିନି ହଉ ନ ଯା ତୁ ତ ଏଠି ସବୁ ଯାଉଛୁ ଭିତରେ ଶୋଇବି ମୁଁ ଏକା ଶୋଇଲେ ମତେ ଡର ମାଡ଼ିବ ଆଉ ତ ଆଉ ଡରଲା ଆଉ ଖାଲି ତ ଡରଲା ହଉ ତୁ ମୁଁ ଏଠି ସବୁ ତୁ ଯା ଭିତରୁ କେହି ଯିବେନି ମୁଁ ଯିବି ତୋ ସହିତ ଚାଲ କୁଆଡ଼େ ଯିବୁ ମରିବାକୁ ଯିବି ମୁଁ ମରିବିନି ତୁ ତୋର ଯା ମୋର ଆରେ ଶୋଇବା ଚାଲେ ଶୋଇବୁ ହଁ ମୋ ପାଖରେ ଶୋଇବୁ ହଁ ଗୋଡ଼ ହାତ ପକେଇବୁନି ତ ତୋ ଉପରେ ଗୋଡ଼ ହାତ ଜମା ପକେଇବିନି ତୁ ସେମିତି କହୁଛୁ ମୁଁ ଯତ୍ନରେ ପକେଇବୁ ଚାଲ ଚାଲ ଦିନ ଏତେ ହେଲାଣି କ'ଣ ଶୋଇ ଆରେ ଏଇ ହନି ହୁଣ୍ଡା ଏ ହୁଣ୍ଡା ଆରେ କ'ଣ ଶୋଇଛ ନା କ'ଣ ବେ ଆରେ ଦିନ କେତେ ହେଲାଣି କ'ଣ ଏମିତି ଶୋଇଥିବ ନା କ'ଣ ବେ ହଁ ରେ ସକାଳୁ ସକାଳୁ ଭିକାରୀ ପଳେଇଲେ ହୁଣ୍ଡା ତୋ ଆଖି କ'ଣ ଏମିତି ଖୋଳା ଖୋଳା ଦେଖାଯାଉଛି ରାତିରେ ଶୋଇନୁ କି ରେ ରାତିରେ ଏତେ ଶୋଇଛି ମୁତିଆକୁ ଉଠି ନାହିଁ ଆଉ ହନି ତୋ ଉପରେ ଗୋଡ଼ ହାତ ପକେଇନି ମୁଁ କାହିଁ ଜାଣି ମୁଁ ତା ମନା କରିଥିଲି କି ସେ ପକେଇ ନଥିବ ବୋଧେ ଆଉ ନା ପକେଇ ନଥିବ ମୁଣ୍ଡାରେ ସତରେ ତୁ ଗୋଟେ ସୁନା ମୁଣ୍ଡା ଆଜି ରାତିରେ ପୁଣି ପଳେଇ ଆସିବୁ ଆଜି ରାତିରେ ମୁଁ ସବୁଦିନ ଏଇଠି ରହିବି ସବୁଦିନ କାଣା ହୋଇଗଲା କାଣା ଏ କାନ୍ଦୁଛି କାହିଁକି ଏ କଣା କାହିଁ ହୋଇଗଲା ବନ୍ଦ କର କଣା କ'ଣ ବେ କାଣା
ସେ କାନ୍ଦୁଛି କାହିଁକି ମୋ ସେ ଶୋଇ ଉଠିଲେ କାନ୍ଦେ ବୋଲି ହଁ ଶୋଇ ଉଠିଲେ କାନ୍ଦେ କ'ଣ କ'ଣ କିଛି ଅଛି କହିବାକୁ ସେ ନାଇଁ ରାତିରେ ଫ୍ୟାନ୍ ନ ହେଇଥିଲେ ଶୀତ ହେଇଥାଉ ସବୁ ସରିଗଲା ବାବା ସରିଗଲା କ'ଣ ବେ ଚା ପତି ସରିଗଲା କି ମଉସା ଜୋର ଝାଡ଼ା ମାରିଲାଣି ମୁଁ ଯାଉଛି କାଣା ପଇଦା କାହିଁ ଯିବୁ ପାଇଖାନା ଯାଉନୁ ତା ମୋର ପାଣି ବୋତଲ ପଡ଼ିଆ କାହିଁ ପାଇଖାନା ଯାଉନୁ ଠିଆ ହେଇକି ହକି ଭଲ ହବ ସୁବିଧା ଯା ସବୁ ସରିଯାଇଛି ବାପା ଆଉ କିଛି ନାହିଁ କ'ଣ ସରିଗଲା ବେ କ'ଣ ସରିଗଲା ଟାଙ୍କିରେ ପାଣି ଥିଲା ସରିଯାଇଯିବ କାଲି ରାତିରେ ହୁଣ୍ଡା କ'ଣ କାଲି ରାତିରେ ହୁଣ୍ଡା ସେଇ କଥା କହୁନି ଆପନା ମୁଁ ଫ୍ୟାନ୍ ଦେଇଥିଲି ତ ଶୀତ ହେଇଥିବ ସେ କାଲି ରାତିରେ ହୁଣ୍ଡା କ'ଣ ଚାରି ଥର ମତେ ବଳାତ୍କାର করে ଏଇଟା ଗୋଟେ କଥା ଆସି ବାପାଙ୍କୁ କହୁଛୁ କହିଲେ ହୁଣ୍ଡା ତୁ ଏତେ ବାଟ ବାବୁ ଭୁଲ ତମର ହଁ କହିଲେ କ'ଣ ତା ନାଁ ହୁଣ୍ଡା ସିଏ ହୁଣ୍ଡା କିଛି ବି ଷ୍ଟେପ୍ ନେବନି ହେଲେ ରାତି ସାରା ଷ୍ଟେପ୍ ପରେ ଷ୍ଟେପ୍ ନେଇ ଚାଲିଛି କବିତା କରି କହୁଛି ନେଇ ଚାଲିଛି କାଣା ହୋଇଗଲା କାହିଁକି କାନ୍ଦୁଛ ବାବା? କାଇଁ ତୋ କଥା ଶୁଣି ମତେ କାନ୍ଦ ମାଡୁছিল ମୋ କାଣା ହୋଇଗଲା ଆରେ ତୋତେ ସିନା ସେ ଚାରି ଥର ବଳାତ୍କାର କରିଛି ମତେ 40 ଥର ବଳାତ୍କାର ଭଳିଆ ଲାଗୁଛି ହୁଣ୍ଡା ଆଉ ତୋତେ ଝାଡ଼ା ମାଡୁନି ନା ମୁଁ ତ ବାଜିଲେ ମୁଁ ଯାଉଛି ଆଉ ପଦା କାହିଁ ଯାଉଛୁ ମୋ ମୁହଁରେ ମୁଁ ତୁମେ ଚଳା ଏମିତି କିଳା ଦେଇଛୁ ବାଡ଼େଇଲେ ଭିତରକୁ ଯାଉନି କି ଟାଣିଲେ ପଦାକୁ ଆସୁନି ମୋ ଉପରେ କାହିଁକି ଯାଉଛ ତମ ଝିଅ କହୁନ ବାରମ୍ବାର କହିଲି ମୋ ଉପରେ ଗୋଡ଼ ପକେଇବୁନି ତାର ଗୋଡ଼ ପକେଇବ ଜନ୍ତୁ ନାହିଁ ତୋ ମା ଘଇତା କରିଛି ବାଡ଼ ବେଲି ତୋତେ ଭାବିଥିଲେ ହେଲେ ତୁ ଫସଲ ଖାଉଛୁ ରେ ଆହୁରି କେତେ ଖାଇଥାନ୍ତି ମଉସା ଜଲ୍ଦି ସକାଳ ଏ ଭଗବାନ ଚାରି ଥର ଖାଇସାରିଲା ପରେ ପୁଣି ଖାଇବାକୁ ଇଚ୍ଛା କରୁଛୁ ଆଉ? କହୁଛୁ ପୁଣି ଖାଇଥାନ୍ତୁ ମୁଁ ତତେ ଟୁଲୁ ପମ୍ପ ବୋଲି ଭାବିଥିଲି ହେଲେ ତୁ ତ 5 ତାଲାକୁ ପାଣି ଉଠଉଛୁ ରେ ମଉସା ଭୋଲ୍ଟେଜ ଭଲ ଥିଲା ଆରେ ଜାଣିଛୁ ନା ଏମିତି ଭାଷା କହିବି ପାଟିରୁ କ'ଣ ବାହାରୁଛି ଜାଣିଛୁ ନା ଭାଷା କହିବ ନାନୀ ମାକୁ କହିଦେବି କ'ଣ ମାଇଲ କ'ଣ ମାଛ କ'ଣ ବେକାର ଲୋକ ମାଇଲ ସୁଜିଗଲା ଆଉ ମୁଁ ଯାଉଛି ବୁଝିଗଲା ସଇଲା ନା ଆଉ ମାରିବ ଆଉ ଗୋଟେ ଅଛି କାହିଁକି କହିଲ ଆଉ ଗୋଟେ ଅଛି ଆଣିଥିଲି ମୋତେ ଆଜି ମାଡ଼ ହବ କେମିତି ସକାଳୁ ମୋ ପିଠି କୁଣ୍ଡଉଥିଲା ମଉସା ହଁ ପିଠି କୁଣ୍ଡେଇ ହଉଛି ତୋର ଯାଉଛି କୁଆଡ଼େ ଯାଉଛି କ'ଣ ମାଇଲ ମାଡ଼ ସଇଲା ବା ସଇଲା ହଁ। ଆଉ ପୁରା ଗୋଟେ ଅଛି ନା ଆଉ ନାହିଁ ସେ ଜାଗା ଖୋଜୁଛି କୋଉ ଜାଗାକୁ ଗଲେ ତୋର କୁଣ୍ଡେଇବା ବନ୍ଦ ହବ ତମର ତ ସୁଜିଗଲା ଏତେ କଥା କହ ଆଉ ଗୋଟେ ମାରିବା ଫାଟିଗଲା ନା କ'ଣ ତା ଫାଟିଗଲେ ତ ଶବ୍ଦ ହେଇଥାନ୍ତା ଓ ମା ଘଇତା ହେଇଥାନ୍ତା ବେକାରିଆ କଥା ଏଇ ଜାଗାକୁ ମାରନ୍ତି କୋଉ ଜାଗାକୁ ମାରନ୍ତି ହଉ ମାଇଲ ତମ ଜିନିଷ ନିଅ ମୋ ଜିନିଷ ତୁ କାହିଁ ଆଣିଛୁ ଆଣ୍ଟିନା ଆକୁ କ'ଣ ତୁ ଆଣିଯିବୁ କୁକୁର ନେଇଯାଉଥିଲା କୁକୁର ମଉସା ହଁ ଟିଭି ସିନା ଛୋଟ ଆଣ୍ଟିଟା ବହୁତ ବଡ଼ ତୋ ମା ବିସ୍କୁଟ ଖାଉଛି